ସୋ ହ୍ୟାଲୋ ଏଭରିୱାନ୍। ତ ଆଜି ଆମେ ଗୋଟେ ନୂଆ ପଦ୍ୟ ପଢ଼ମା, ଭୀମଙ୍କ ସିଂହନାଦ ରଡ଼ି। ତ ରାଇଟର୍ ହେଉଛନ୍ ଶାରଳା ଦାସ। ଜନ୍ମ ହେଇଥିଲେ ପାଖାପାଖି 1500 ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ ପାଖାପାଖି। କନଫର୍ମ ନୁହେଁ ସେ, କାଁ ହେଲେ କି ବହୁତ ପୁରୁଣା କଥା। ସେ ଟାଇମ୍ର ଲୋକ ବି ଅନୁମାନ ଲଗେଇଛନ୍ ଯେ ପାଖାପାଖି ଏତିକି ଏଜ୍ ହେଇଥିବା ବୋଲି। ଠିକ୍ ଅଛି। ତ ତାଙ୍କ ନାଁଟା ଶାରଳା ଦାସ ହେବାର କାରଣ କାଣା? ଯେନ୍ତା କାଳିଦାସ କାଳୀଙ୍କୁ ପୂଜା କରି କରି କି କାଳୀଙ୍କୁ ଆରାଧନା କରି କରି ସେ ତାମାନେ ତାଙ୍କର ଏନଲାଇଟମେଣ୍ଟ ହେଇଥିଲା ଆଉ ସେ ତାମାନେ କବିତା ଲେଖିବାର, ଲେଖକ ବନବାର୍ ଲାଗି କବି ବନିଥିଲେ। ସେନ୍ତାକା ଶାରଳା ଦାସ ଶାରଳାଙ୍କୁ ପୂଜା କରି କରି ଶାରଳ ଚଣ୍ଡୀ, ଚଣ୍ଡୀଙ୍କର ଗୋଟେ ରୂପ ଶାରଳ ଚଣ୍ଡୀ, ତାଙ୍କୁ ପୂଜା କରି କରି, ଶାରଳା ମାଆଙ୍କୁ ପୂଜା କରି କରି ସେ ତାମାନେ ଲେଖାଲେଖିର ପାୱାର ପାଇଥିଲେ। ହେଥିଲାଗି ତାଙ୍କୁ ଶାରଳା ଦାସ କୁହାଯାଏସି। ତ ଇ ଯେନ୍ ରାଇଟିଂଟା ଅଛେ, ଭୀମଙ୍କ ସିଂହନାଦ ରଡ଼ି, ମହାଭାରତ ଟାଇମ୍ର ସିନ୍କେ ଦେଖଉଛେ। ମହାଭାରତର ଲାଷ୍ଟ ଦିନ, ତାମାନେ 18 ନମ୍ବର ଦିନ, 18 ଦିନ ଯୁଦ୍ଧ ହେଇଥିଲା, ଲାଷ୍ଟ ଦିନ 18 ନମ୍ବର ଦିନରେ ଯେନ୍ ଦୁର୍ଯ୍ୟୋଧନ ମରବାର ଥିଲା। ଦୁର୍ଯ୍ୟୋଧନ ହଉଛେ କିଏ? ମହାଭାରତ ଯଦି ଦେଖିଥିବା, ଜାଣିଥିବା। ତ ଯୁଡ଼େ ପାର୍ଟି ଭିତରେ ମହାଭାରତ ଯୁଦ୍ଧ ହେଇଥିଲା। ଗୋଟେ ହେଉଛି କୌରବ, ଗୋଟେ ହେଉଛି ପାଣ୍ଡବ। ପାଣ୍ଡବର ଥିଲେ ପାଞ୍ଚ ଭାଇ ଆଉ କୌରବର ଥିଲେ 100 ଭାଇ। ତ 100 ଭାଇରୁ 99 ଭାଇ ମରିଗଲେ। ଲାଷ୍ଟ ଭାଇ ଦୁର୍ଯ୍ୟୋଧନ ଲାଷ୍ଟକେ ମରଲେ। ଠିକ୍ ଅଛି। ତ ତାଙ୍କୁ ମାରିଲା ପାଣ୍ଡବମାନଙ୍କର ଭିତରୁ। ତ ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଇଥିଲା, ସେ ଟାଇମ୍ରେ ଭୀମ କସମ ଖାଇଥିଲେ ଯେ 100 ଭାଇକେ ମାରମି ବୋଲି। ତ ସମକୁ ମାରଲେ, ଲାଷ୍ଟକେ ଦୁର୍ଯ୍ୟୋଧନକେ ମାରବାର ବେଳକେ ଇ ସିନ୍ଟା କ୍ରିଏଟ୍ ହେଇଛେ। ତ ସେଇ ଲାଷ୍ଟର ସିନ୍ଟାକେ ଦେଖା ହେଇଛେ। ତ ଏଇ ସିନ୍ ପଛାଡ଼େ ତିନିଟା ଷ୍ଟୋରି ଅଛେ। ତିନିଟା, ପହଲା ତିନିଟା ଷ୍ଟୋରି ଜାନି ଯାଉଁ, ତାପରେ ଆମେ ଲାଷ୍ଟ ସିନ୍କେ ଆସ୍ମା, ଧୀରେ ଧୀରେ କନେକ୍ଟ ହେଇଯିବା। ତ ଫାର୍ଷ୍ଟ ଷ୍ଟୋରି ହେଉଛି ଯେତେବେଲେ ଆମର୍ ଶିବ, ଶିବଙ୍କର ପହଲା ସ୍ତ୍ରୀ, ତାମାନେ ସତୀ, ସତୀଙ୍କର ଡେଥ୍ ହେଲା। ସେ ଟାଇମ୍ରେ ସେ ଡେଡ଼୍ ବଡ଼ିକେ ତ୍ୟାଗ କରି ନା ପାରିଲେ ଆଉ ଡେଡ଼୍ ବଡ଼ିକେ ଧରିକରି ସବୁଆଡ଼େ ବୁଲୁଥିଲେ। ବୁଲିଲା ଟାଇମ୍ରେ କାଁ କରିଥିଲେ? ତାମାନେ ବ୍ୟାସ ଋଷି, ବ୍ୟାସ ଯେନ୍ଟାକି ଗୋଟେ ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ପାଖେ ତାମାନେ ତପସ୍ୟା କରୁଥିଲେ। ତପସ୍ୟା କଲା ଟାଇମ୍ରେ ସେ ଜାଗାରେ ବ୍ୟାସ ସରୋବର ବୋଲି ସେ ପୋଖରୀର ନାଁ ହେଇଥିଲା। ତ ସେଇ ପୋଖରୀ ପାଖେ ଆସିକରି କାଁ ହେଇଛେ, ଶିବ ସତୀଙ୍କୁ ଧରିକରି ଠାଳିଛନ୍। ଠାଳିଲା ଟାଇମ୍ରେ ବିଷ୍ଣୁ ସେ ଟାଇମ୍ରେ ସୁଦର୍ଶନ ଚକ୍ର ଚଲେଇ ଦେଇଥିଲେ ଆଉ ସେ ଯେନ୍ ଡେଡ଼୍ ବଡ଼ି ଥିଲା ସତୀଙ୍କର, ସେ ଡେଡ଼୍ ବଡ଼ିକେ ଖଣ ଖଣ କରି କରି ପୁରା ବିଶ୍ୱରେ ସବୁଆଡ଼େ ଫେଲେଇ ଦେଇଥିଲେ। ଆଉ ଯେନ୍ ବି ସେ ଖଣ ମାନେ ପଡ଼ିଥିଲା, ସବୁ ଗୋଟେ ଗୋଟେ ଶକ୍ତିପୀଠ ବନିଗଲା। ତ ଏଇ ଜିନିଷ ରାଗି କରି ଶିବ କାଁ କଲେ ନା, ବ୍ୟାସ ସରୋବରରେ ଅଭିଶାପ ଦେଲେ ଯେ ଯିଏ ବି ଇ ବ୍ୟାସ ସରୋବରରେ ଆସିକରି ଲୁକବା, ସେତାକେ କେବେ ବି ତାର ଶତ୍ରୁ ତାମାନେ ମାରି ନା ପାରେ। ତାମାନେ ସେ ବ୍ୟାସ ସରୋବର ଭିତରକେ ଯଦି ତାର ଶତ୍ରୁ ଜବରଦସ୍ତି ଏଣ୍ଟ୍ରି କରବା, ତାହେଲେ ସେ ମରିଯିବା, ଧ୍ୱଂସ ହେଇଯିବା। ତ ଏଇଟା ଥିଲା ତାଙ୍କର ଅଭିଶାପ। ତ ଏଇ ଅଭିଶାପରେ କାଁ ହେଇଛି, ଏଇ ଯେ ଅଭିଶାପର ଫାଇଦା ଉଠେଇ କରି ଲାଷ୍ଟ ଦିନ, 18 ନମ୍ବର ଦିନ, ଯେତେବେଳେ ଦୁର୍ଯ୍ୟୋଧନ କାଁ କରିছে, ଯାଇକରି ସେଇ ବ୍ୟାସ ସରୋବରରେ ହିଁ ଲୁକି ଯାଇଛେ। ତ ଦୁର୍ଯ୍ୟୋଧନକେ ମାରବାର୍ ଲାଗି ଦୌଡ଼ଉଛି କିଏ? ଭୀମ। ତ ଯେତେବେଳେ ଲୁକି ଯାଇଛେ, ଭୀମ କାଁ କରୁଛେ ନା ଜାନି, ଭୀମ ସେ ପାଖକେ ପଲେଇଛେ, ବ୍ୟାସ ସରୋବର ପାଖକେ। ତ ଇ ଯେନ୍ ପଞ୍ଚୁ ପାଣ୍ଡବ ଥିଲେ, ପଞ୍ଚୁ ପାଣ୍ଡବଙ୍କର ଅଲଗା ଅଲଗା ପାୱାର ଥିଲା, ଅଲଗା ଅଲଗା ସୁପର ପାୱାର ଥିଲା। ଯେନ୍ତାକି ଯୁଧିଷ୍ଠିରଙ୍କର ପାୱାର ହେଉଛି ସେ ବହୁତ ଜ୍ଞାନୀଅନ୍, ବହୁତ ତାମାନେ ଭାବି ଚିନ୍ତି କରି ନେସନ୍, ସେଟା ଥିଲା ତାଙ୍କର ବିବେକ, ତାଙ୍କର ହେଉଛି ପାୱାର। ସେକେଣ୍ଡ ଥିଲା ଭୀମ। ଭୀମର ପାୱାର ଅଛି, ତାକତ ଅଛି ତାର ପାଖେ। ଅର୍ଜୁନର ତାକତ ଥିଲା ଯେ ତାମାନେ ସେ ବହୁତ ବଡ଼ ଧନୁର୍ଧାରୀ। ନେକ୍ସଟ ଥିଲେ ନକୁଳ, ଯେ କି କେନ୍ସି ବି ରୋଗର ମେଡ଼ିସିନ ସେ ଜାଣିଥିଲେ, ସବୁ ରୋଗର ମେଡ଼ିସିନ ଜାଣିଥିଲେ। ତ ଲାଷ୍ଟ ଥିଲେ ସହଦେବ। ସହଦେବଙ୍କର କାଣା ହେଇଥିଲା? ତାଙ୍କର ପାୱାର ଥିଲା ସେ ପାଷ୍ଟ, କେନ୍ସି ବି ଜାଗାର କି କେନ୍ସି ବି ଜିନିଷର ପାଷ୍ଟ, ଫ୍ୟୁଚର ଦେଖିପାରୁଥିଲେ। ତାମାନେ ସେ ବ୍ୟାସ ସରୋବରର ପାଷ୍ଟ ଜାନିଗଲେ ସେ ଦେଖିକରି। ସେ ଭୀମକେ ଅଟକାଲେ, କହିଲେ, ନାଇଁ, ଏବେ ତୁଇ ନା ଯା, ତାମାନେ ରିସ୍କ ଅଛେ ଏଥି। ତେଣୁ ଆଉ ଗୋଟେ ଷ୍ଟୋରି ସହଦେବ କହିଛନ୍, ଭୀମକେ ଜନେଇଛନ୍ ଏଇ ଷ୍ଟୋରିଟା ଯେ ପାଷ୍ଟ ଥରେ କାଁ କରିଥିଲୁ ଭୀମ, ଯେ ଶିବକୁ ତାମାନେ ବଞ୍ଚେଇଥିଲୁ ଗୋଟେ ରାକ୍ଷସରୁ। ଅଶ୍ଳେଷା ଦୈତ୍ୟ ଯେତେବେଳେ କୈଳାସ ପର୍ବତକେ ଉପଡ଼େଇ କରି ନେଇଯାଉଥିଲା, ସେ ଟାଇମ୍ରେ ତୁଇ ଶିବଙ୍କୁ ବଞ୍ଚେଇଥିଲୁ। ତ ଶିବ ତତେ କାଣା କରିଥିଲେ ନା, ଗୋଟେ ବର ଦେଇଥିଲେ, ଗୋଟେ ବର ଦେଇଥିଲେ ଯେ ଯେତେବେଲେ ବି କିଛି ବି ବର ମାଗବ ତମେ, କିଛି ବି ତମେ ମୋତେ ମାଗବ, ମୁଇଁ ତମକୁ ଦେମି, ୱାନ୍ସ ଥରେ ଦେମି। ତ ସେଇ ଟାଇମ୍କେ ସେ ବରର ଫାଇଦା ଉଠାବାର୍ ଲାଗି ଯାଇକରି ସହଦେବ ଭୀମକୁ ଉପଦେଶ ଦେଲେ ଯେ ଶିବଙ୍କର ଭୈରବ ରୂପ ଯେନ୍ ଅଛେ, ଭୈରବ ରୂପରେ ଗୋଟେ ସିଂହନାଦ ବାଜାଥିସି, ତାମାନେ ମଇଁଷିର ସିଂହରେ ସେ ତାମାନେ ବାଦ୍ୟଟା ବନା ହେଇଥିସି। ଆମେ ଯେନ୍ଟା ଦେଖିଛୁଁ ଶିବ ଗଞ୍ଜେଇ ଟାନବାର୍ ଯେନ୍ ଫଟୋ ମାନେ ଥିସି, ସେଟା ଆକ୍ଚୁଆଲି ଗଞ୍ଜେଇ ନୁହେଁ, ସେ ସେଟା ସିଂହନାଦ ବାଜାଏ। ତାମାନେ କେନ୍ସି ବି ଯୁଦ୍ଧ ଆଗରୁ ସେଟାକେ ବଜା ଯାଏସି, ଶଙ୍ଖ ତ ବଜା ହେବା ଅର୍ ସିଂହନାଦ ବଜା ହେବା। ଯଦି ସେ ଭୈରବକର ସିଂହନାଦ ବଜେଇଦେବ ବୋଲେ ସେଟା ବହୁତ ତାମାନେ ବହୁତ ସାଉଣ୍ଡ କର୍ସି, ଆଉ ସେତାର ମିନିଂ ତାମାନେ ସାମ୍ନାବାଲାକେ, ତାମାନେ ତାର ଅପୋନେଣ୍ଟକେ, ଆମର୍ ଅପୋନେଣ୍ଟକେ ଆମେ ଲଲକାର ଦଉଛୁଁ, ଆମେ ତାକେ ଡାକୁଛୁ, ତୁ ଯଦି ହେତ୍କି ତାମାନେ ଦମ୍ ଅଛେ ତ ତାହେଲେ ଆସ୍ ଲଢ଼ି, ନହେଲେ ଡରପୋକ ତୁଇ, ତୁଇ ଡରାଉ, ତୁଇ କେନ୍ସି କାମ ନୁହେଁ ସେ ତାର ଅର୍ଥ। ବୋଲେ ଯେତେବେଲେ ଭୀମକେ ମିଳିଯାଇଛେ ସିଂହନାଦ, ମାଗି ଯାଇଛନ୍ ଶିବକେ ଆଉ ଶିବ ଦେଇ ବି ଦେଇଛନ୍। ସିଂହନାଦ ପାଇଲା ପରେ ଭୀମ କାଁ କରିଛନ୍, ସିଂହନାଦକେ ବଜେଇଛନ୍। ସେଇ ବଜାଲା ଟାଇମ୍ରେ କାଣା କାଣା ହେଇଛେ, ପୃଥିବୀରେ କେନ୍ତା ପ୍ରଳୟ ଆସିଛେ, କେନ୍ତା ଥରିଯାଇଛେ, କମ୍ପନମାନ ହେଇଛେ ସବୁ, ସେ ସବୁ ବିଷୟରେ ଇନୁ ତାମାନେ ସାରଲା ଦାସ ଇନୁ ପୁରା ଦେଇଛନ୍, ତାମାନେ ପୁରା ଡିଫାଇନ୍ କରିଛନ୍ ତାଙ୍କର କବିତା ମାଧ୍ୟମରେ, ତାଙ୍କର ପଦ୍ୟ ମାଧ୍ୟମରେ ସେ କରିଛନ୍। ଆଉ ତମେ ଦେଖିଲେ ବୁଝି ବି ଯିବ। ତ ଏବେ ହେଇଛେ କାଣା, ସିଂହନାଦ ବଜାଲା ପରେ ଦୁର୍ଯ୍ୟୋଧନ ଯେନ୍ ଥିଲା ବ୍ୟାସ ସରୋବର ଭିତରେ ଲୁକିଥିଲା, ସେ କାଁ କରିଛେ, ଲକ୍ଷ୍ମୀଙ୍କର କୋଳରେ ବସିକରି ବସିଥିଲା ନିଜକେ ପ୍ରୋଟେକ୍ଟ କରବାର୍ ଲାଗି। ଭୀମ ଭେଲ ମାରିଦେବା ବୋଲି ସେ ବ୍ୟାସ ସରୋବର ତ ଲୁକି ଯାଇଛେ, କିନ୍ତୁ ବ୍ୟାସ ସରୋବର ଭିତରେ ଲକ୍ଷ୍ମୀଙ୍କର କୋଳରେ ଯାଇକରି ବସିଯାଇଛେ। ଯେତେବେଲେ ଏଇ ସିଂହନାଦ ବଜେଇଛେ, ସିଂହନାଦର ବାଜବାର ଅର୍ଥ କାଣେ ନା ଓପୋନେଣ୍ଟକେ ଲଲକାର ଦଉଛେ। ଭୀମ କହୁଛେ ଯେ ଦୁର୍ଯ୍ୟୋଧନ, ତୁଇ ଯଦି ଆକ୍ଚୁଆଲି ମନୁଷ, ଆକ୍ଚୁଆଲି ତୁଇ ଦମ୍ ଅଛେ ତାହେଲେ ଆସ୍ ଲଢ଼ି। ତ ଦୁର୍ଯ୍ୟୋଧନ ଇନୁ ଇଗୋ ହଟ୍ ହେଇଯାଇଛେ। ଇଗୋ ହଟ୍ ହେଇଯାଇଛି ଯେହେତୁ ସେ କାଁ କରିଛେ, ଲକ୍ଷ୍ମୀ ମନା କରିଛନ୍ ଇନୁ, ନାଇଁ ତୁଇ ନା ଯା ବାବୁ, ଆଉ ତୁଇ ମରିଯିବୁ ବାହାରକେ ଗଲେ। ଲକ୍ଷ୍ମୀ ମନା କରିଛନ୍। ତ ଦୁର୍ଯ୍ୟୋଧନ କାଁ କରିଛେ, ଇଗୋ ହଟ୍ ହେଇକରି ସେ ଲକ୍ଷ୍ମୀଙ୍କୁ ପେଲଘେଇ ନେଇଛେ। ଲକ୍ଷ୍ମୀଙ୍କୁ ପେଲଘେଇ ଦେଇକରି ସେ ବାହାରିଛେ ବ୍ୟାସ ସରୋବର ଭିତରୁ ବାହାରକେ। ବାହାରକେ ବାହାରିଛେ ଯେତେବେଲେ, ତାପରେ ଭୀମ ଆଉ ଦୁର୍ଯ୍ୟୋଧନ ଭିତରେ ବହୁତ ଜୋରଦାର ଲଢ଼େଇ ହେଇଛେ, ଯୁଦ୍ଧ ହେଇଛେ। ଆଉ ଲାଷ୍ଟକେ ଆମେ ଜାଣିଥିମା, ଗୋଟେ ଆଗରୁ ଗୋଟେ ତାମାନେ ବର ଥିଲା, ତାର ମା ତାଙ୍କୁ ଦେଇଥିଲେ ସେ ପାୱାର ଦୁର୍ଯ୍ୟୋଧନକେ ଯେ ଗାନ୍ଧାରୀ ଯେତେବେଲେ ତାଙ୍କର ଆଖିର ପଟି, ସେ ଆଜୀବନ ଆଖିରେ ପଟି ବାନ୍ଧିଥିଲେ ନା, ତ ସେ ଯେତେବେଲେ ପଟି ଖୋଲିଛନ୍ ତାଙ୍କର ଆଖିରେ ଗୋଟେ ପାୱାର ଥିଲା। ତ ସେ ପାୱାରରେ କାଣା ହେଉଥିଲା ନା, ସେ ଯାହାକେ ପଟି ଖୋଲିଲା ମାନେ ଯାହାକେ ଫାର୍ଷ୍ଟ ଟାଇମ୍ ଦେଖିବେ, ସେ କାଣା ହେବା, ବଜ୍ର ହେଇଯିବା ତାର ଶରୀର, ସେ ଜିନିଷଟା ବଜ୍ର ହେଇଯିବା। ତ ସେ ଟାଇମ୍ରେ ଆମର୍ ଦୁର୍ଯ୍ୟୋଧନ ସେଇ ଜିନିଷଟା ୟୁଜ୍ କରିଥିଲା, ତାଙ୍କର ମାଆଙ୍କର ପାୱାରକେ ସେ ୟୁଜ୍ କରିଥିଲା। ଆଉ ସେ ଯାଇକରି ଉଲଗ୍ନ ଅବସ୍ଥାରେ, ତାମାନେ ଲଙ୍ଗଳା ହେଇକରି ଯାଇକରି ମାଆଙ୍କର ସାମ୍ନାରେ ଛାଡ଼ିଥିଲା। କିନ୍ତୁ ସେ କିଛି ଗୋଟେ କପଡ଼ା ପିନ୍ଧିକରି ଯାଇଥିଲା, ନିଜର ତାମାନେ ଲାଜକେ ଲୁକାବାର୍ ଲାଗି କପଡ଼ା ପିନ୍ଧିକରି ଯାଇଥିଲା। ଆଉ ସେ କପଡ଼ାରେ ହିଁ ତାର କମଜୋରି ବନେଇଦେଲା। ଠିକ୍ ଅଛି, ଅଣ୍ଟାରୁ ଆଣ୍ଠୁ ଭିତରେ ସେ ପିନ୍ଧିକରି ଯାଇଥିଲା। ସେଇ କମଜୋରିର ଫାଇଦା ଉଠାଲେ କିଏ? ଭୀମ। ଭୀମ କାଁ କରିଛନ୍, ଯେତେବେଳେ ଯୁଦ୍ଧ ହେଇଛେ କୃଷ୍ଣଙ୍କର ଆଦେଶରେ, କୃଷ୍ଣଙ୍କର ତାମାନେ ଇଶାରା ଦେଖିକରି ସେ ଭୀମ କାଁ କଲେ ନା ଦୁର୍ଯ୍ୟୋଧନକେ ତାଙ୍କର ଜଙ୍ଗରେ ହିଁ ପିଟି କରି ମାରିଦେଲେ। ତ ଦୁର୍ଯ୍ୟୋଧନର ଡେଥ୍ ହେଇଗଲା। ଏନ୍ତା ହେଇছে ଡେଥ୍। ତ ଏଇଟା ଥିଲା ଷ୍ଟୋରି। ଆଉ ତ କବିତାର ନାଁ ଥିଲା ଭୀମଙ୍କ ସିଂହନାଦ ରଡ଼ି। ମାନେ ଭୀମ ଯେତେବେଳେ ସିଂହନାଦଟା ବଜେଇଛନ୍, ତାର ଯେନ୍ ରଡ଼ିରେ କାଣା କାଣା ହେଇଛେ, ପୃଥିବୀରେ କାଣା କାଣା ସବୁ ଚେଞ୍ଜେସ୍ ଆସିଛେ, ସେ ସବୁ ବିଷୟରେ ରାଇଟିଂରେ ଲେଖା ହେଇଛେ। ଠିକ୍ ଅଛି, ତ ଏଇଟା ଥିଲା ତାର ବ୍ୟାକଗ୍ରାଉଣ୍ଡର ଷ୍ଟୋରି। ତ ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।